ବୋଉ ବୋଉ କ୍ରିଷ୍ଣା ଭାଇ କହିଛନ୍ତି ତାଙ୍କ ପାଇଁ ମୋମୋସ୍ କରିବା ପାଇଁ, ତ ତୁ ତାଙ୍କ ପାଇଁ ମୋମୋସ୍ କରିଦେ। ଗାଜର ବିଡି କଞ୍ଚା ଲଙ୍କା ମଇଦା ତେଲ ଲୁଣ କଳା ମରିଚ ଗୁଣ୍ଡ ତେଲ କଞ୍ଚା ଲଙ୍କା ପିଆଜ ଗାଜର ବିଟି ଲୁଣ ମାମା ଶାଶୁ ଦେବା ତ ଭାଇ ଆପଣଙ୍କର ମୋମୋସ୍ ପୁରା ରେଡି ଅଛି, ତ ମୁଁ ଏବେ ଟେଷ୍ଟ କରି ଆପଣଙ୍କୁ ଜଣାଉଛି କେମିତି ଲାଗୁଛି।